ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। କ'ଣ ମୃତ୍ୟୁ ପରେ ଗର୍ଭବତୀ ମହିଳା ଶିଶୁଙ୍କୁ ଜନ୍ମ କରିପାରିବ? ଦକ୍ଷିଣ ଆଫ୍ରିକାର ମେସି ଗାଁରେ ମୃତ୍ୟୁର 10 ଦିନ ପରେ ଗର୍ଭବତୀ ମହିଳା ସନ୍ତାନକୁ ଜନ୍ମ ଦେଇଥିଲେ। ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କର ଶରୀର ମାଂସପେଶୀ ଥଣ୍ଡା ହୋଇଯାଏ। ଏହି କାରଣରୁ ଏକ ଶିଶୁର ଜନ୍ମ ମଧ୍ୟ ସମ୍ଭବ ଅଟେ। ପୃଥିବୀର ଗଭୀରତମ ଗାତ କେବେ ଖୋଳିଥିଲେ? 1998 ମସିହାରେ ମନୁଷ୍ୟ ଦ୍ୱାରା ପୃଥିବୀର ସବୁଠାରୁ ଗଭୀର ଗାତ ରୁଷ ଦେଶରେ ଖୋଳିଥିଲେ, ଯାହାର ଗଭୀରତା ହାରାହାରି 12 କିଲୋମିଟର ଥିଲା। ଦୁନିଆର ସବୁଠାରୁ ଲମ୍ବା ବିଲେଇ ନାମ କ'ଣ? ଦୁନିଆର ସବୁଠୁ ବଡ଼ ଘରୋଇ ବିଲେଇର ନାମ ହେଉଛି ଇଜିପ୍ଟ ଭରିଭେଲ୍। ଏହି ବିଲେଇର ଲମ୍ବା 120 ସେଣ୍ଟିମିଟର ଅଟେ। ବ୍ଲୁ ହ୍ୱେଲ୍ ମାଛର ହୃଦୟ କେତେ ବଡ଼ ହୋଇଥାଏ? ବ୍ଲୁ ହ୍ୱେଲ୍ ମାଛର ହୃଦୟ ଓଜନ ହେଉଛି 600 କିଲୋଗ୍ରାମ। ଭାରତର ସବୁଠାରୁ ମହଙ୍ଗା ହୋଟେଲ ନାମ କ'ଣ? ଜୟପୁରର ରାମବାଗ ପ୍ଲେସ୍ ହେଉଛି ଭାରତର ସବୁଠାରୁ ମହଙ୍ଗା ହୋଟେଲ। ଏହି ହୋଟେଲରେ ଗୋଟିଏ ରାତି ବିତେଇବା ପାଇଁ 7,50,000 ଟଙ୍କା ଦେବାକୁ ପଡ଼ିଥାଏ। ଝିଅମାନେ କାହିଁକି ଗୋଲାପୀ ରଙ୍ଗକୁ ଅଧିକ ପସନ୍ଦ କରନ୍ତି? ଝିଅମାନେ ପ୍ରାୟ ପ୍ୟାର, ମହବ୍ବତ ଏବଂ ଭାବପ୍ରବଣ ଜିନିଷକୁ ପସନ୍ଦ କରନ୍ତି, ଯାହା ଗୋଲାପୀ ରଙ୍ଗର ପ୍ରତୀକ ଅଟେ। ହଳଦିଆ କଇଁଛ କେଉଁ ରାଜ୍ୟରେ ମିଳିଥାଏ? ଓଡ଼ିଶା ରାଜ୍ୟର ବାଲେଶ୍ୱର ଜିଲ୍ଲାର ଗୋଟିଏ ଗାଁରେ ହଳଦିଆ କଇଁଛ ମିଳିଥାଏ। ଏହା ଏକ ବିରଳ କଇଁଛ, ଯାହା ଗାଁର ଲୋକମାନଙ୍କ ଦ୍ୱାରା ବଞ୍ଚିତ ହୋଇଛି। ଦୁନିଆର ସବୁଠାରୁ ମହଙ୍ଗା ପାଣି ବୋତଲର ଦାମ ମୂଲ୍ୟ କେତେ? ଦୁନିଆର ସବୁଠୁ ଦାମୀ ପାଣି ବୋତଲର ମୂଲ୍ୟ ହେଉଛି ବୋତଲ ପିଛା 60,000 ଡଲାର। ଏହି ପାଣିରେ 5 ମିଲିଗ୍ରାମ ସୁନା ଧୂଳି ରହିଥାଏ ଏବଂ 24 କ୍ୟାରେଟ ସୁନାର ନିର୍ମିତ ଏକ ହାତରେ ତିଆରି ହୋଇ ବୋତଲରେ ଆସିଥାଏ। ଦୁନିଆର ସବୁଠାରୁ ମହଙ୍ଗା କାଠ ନାମ କ'ଣ? ଆଫ୍ରିକୀୟ ବ୍ଲାକ୍ ବୋର୍ଡ ହେଉଛି ଦୁନିଆର ସବୁଠାରୁ ମହଙ୍ଗା କାଠ ନାମ। ଏହି ଗଛ ମୂଲ୍ୟ ହେଉଛି 1 କିଲୋଗ୍ରାମର ମୂଲ୍ୟ 8,000 ପାଉଣ୍ଡ, ଅର୍ଥାତ୍ 7 ଲକ୍ଷରୁ ଅଧିକ ହୋଇଥାଏ। ଏହି ଗଛ ଅନ୍ୟ ଗଛ ତୁଳନାରେ ସବୁଠୁ କମ୍ ମିଳିଥାଏ। ବର୍ଷା ଋତୁରେ ମୟୂର କାହିଁକି ନାଚିଥାଏ? ବର୍ଷା ଋତୁରେ ମୟୂର ତାଙ୍କର ଶରୀର ସୁଖ ପାଇଁ ମୟୂରୀ ଚାରିପାଖେ ନାଚନ୍ତି ଏବଂ ମୟୂରୀ ନାଚିଥିବା ମୟୂରମାନଙ୍କ ମଧ୍ୟରୁ ଜଣକୁ ବାଛିଥାଏ। ତାପରେ ସେ ତାଙ୍କ ସହିତ ସଂଯୋଗ କରିଥାନ୍ତି।